ଫସାଉଥିଲେ ଏବେ ନିଜେ ଫସିବେ। ବର୍ଷାଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ହୋଇଛି। ହାଇକୋର୍ଟରେ ଡିସିପିଙ୍କ ରିପୋର୍ଟ ପରେ ବଡ଼ ଷଡ଼ଯନ୍ତ୍ରର ବଡ଼ ଖୁଲାସା। ବର୍ଷାଙ୍କୁ ବଦନାମ କରିବା ପାଇଁ କିଏ କରୁଛି ଚକ୍ରାନ୍ତ? ଏତେଲା ପଛରେ କିଏ? ଖୋଜିବା ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରର ବିଭିନ୍ନ ଥାନାରେ ମିଛ ମାମଲା ପାଇଁ ହୋଇଥିଲା ଚକ୍ରାନ୍ତ। ଶହୀଦନଗର ଥାନା ଫକେଇ ଅଭିଯୋଗର ତଦନ୍ତ ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଦିଲ୍ଲୀରେ ବି ଅନୁଭବଙ୍କ ସହଯୋଗୀ ସୁଜିତ ଆଣିଛନ୍ତି ଜାତିଆଣ ଆକ୍ଷେପ ଅଭିଯୋଗ। ବର୍ଷାଙ୍କ ନାଁରେ ଠକେଇ ଓ SC ST ନିର୍ଯାତନା ମାମଲାରେ ବଡ଼ ଖୁଲାସା। ହାଇକୋର୍ଟରେ ଖୋଲିଛି ଗୁମର। ବର୍ଷାଙ୍କୁ ବଦନାମ କରିବା ପାଇଁ ହୋଇଥିଲା ବଡ଼ ଚକ୍ରାନ୍ତ। ପୁରା ଟିମ୍ ଲାଗି ପଡ଼ିଥିଲା ଚକ୍ରାନ୍ତରେ। ଭୁବନେଶ୍ୱର DCPଙ୍କ ରିପୋର୍ଟ ପରେ ସତ ଆସିଛି ସାମ୍ନାକୁ। ଭୁବନେଶ୍ୱରର ଉଷା ନାୟକ ନାମକ ମହିଳା ଗତ ବର୍ଷ ଜୁଲାଇରେ ବର୍ଷାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। କହିଥିଲେ ବର୍ଷା ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ଦୁର୍ବ୍ୟବହାର କରିଥିଲେ। ମାମଲା ଆସିଥିଲା ହାଇକୋର୍ଟକୁ। କୋର୍ଟ ସତ୍ୟାସତ୍ୟ ଯାଞ୍ଚ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର DCPଙ୍କୁ ଦେଇଥିଲେ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ ମିଛ ଉପରୁ ହଟିଛି ପର୍ଦ୍ଦା ଆଉ ଜଣାପଡ଼ିଛି ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ହାଇକୋର୍ଟ। ଏତେଲା ପଛର କାରଣ ଓ କିଏ ତାକୁ ଖୋଜି ବାହାର କରିବାକୁ DCPଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯଦି କୌଣସି ବ୍ୟକ୍ତି ନିଜ କାର୍ଯ୍ୟସାଧନ ପ୍ରଣାଳୀ ଭାବେ ଏଭଳି ଏତଲା ପଞ୍ଜୀକରଣକୁ ବ୍ୟବହାର କରିଥିବେ ତାଙ୍କୁ ଖୋଜି ବାହାର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଶହୀଦନଗର ଥାନାରେ ବି ବର୍ଷାଙ୍କ ବିରୋଧରେ ସମାନ ଧରଣର ଅଭିଯୋଗ ହୋଇଛି। 30,000 ଟଙ୍କା ଠକେଇ ଅଭିଯୋଗ ଆଣିଥିଲେ କଲ୍ୟାଣୀ ନାୟକ ନାମକ ମହିଳା। ସେହି ମାମଲାରେ ବି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେଭଳି ଦିଲ୍ଲୀରେ ବର୍ଷା ଓ ତାଙ୍କ ପରିବାର ନାଁରେ ଜାତିଆଣ ଅଭିଯୋଗ ଆଣିଛନ୍ତି ସୁଜିତ ଦଳେଇ। 2019ର ଅଭିଯୋଗ କେସ୍ କଲେ 2022ରେ। 3 ବର୍ଷ ପରେ ସୁଜିତ କଲେ ଜାତିଆଣ ଆକ୍ଷେପ କେସ୍। ସୁଜିତ ହେଉଛନ୍ତି ଅନୁଭବଙ୍କ ଖାସ୍। ସୁଜିତ ହିଁ ବର୍ଷାଙ୍କ ବେଡ୍ରୁମ୍ରେ ପଶି ଜବରଦସ୍ତି ଭିଡ଼ିଓ ସୁଟ୍ କରିଥିଲେ। ଏନେଇ ବର୍ଷା ଥାନାରେ ଏତଲା ବି ଦେଇଥିଲେ। ପୂର୍ବରୁ ବର୍ଷା ଅଭିଯୋଗ କରିଥିଲେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହେଉଛି, ଏମିତିକି ଡିଭୋର୍ସ ନଦେଲେ ରାସ୍ତା ଚଲେଇ ଦେବେ ନାହିଁ ବୋଲି ଅନୁଭବ ଥମକ ଦେଇଥିବା ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଏବେ ପ୍ରଶ୍ନ, ବାର ବାର ବର୍ଷାଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ପଛରେ କିଏ? କିଏ ସେ ଷଡ଼ଯନ୍ତ୍ରକାରୀ? କିଏ ସେ ନିଜ ଇମେଜକୁ ବଞ୍ଚାଇବାକୁ ବର୍ଷାକୁ କରୁଛି ବଦନାମ? ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ ତ ପୋଲିସ? କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।